ବାଲିଅନ୍ତା ଥାନା ଆଇଆଇସି ଫୁଲି କଲେ ଶିଷ୍ଟାଚାର। କର୍ତ୍ତବ୍ୟରତ ସାମ୍ବାଦିକଙ୍କୁ ପୋଲିସର ଦୁର୍ବ୍ୟବହାର। ଚାଲାଣ କାଟିବା ନାଁରେ ଟଙ୍କା ଆତ୍ମସାତ ଲାଗି ଚାଲିଥିଲା କି ଫନ୍ଦି। ଭିଡିଓ ଉତ୍ତୋଳନ କରିବାରୁ କାହିଁକି ଚିହିଁକି ଉଠିଲେ ଆଇଆଇସି। ସାମ୍ବାଦିକଙ୍କଠୁ ଫୋନ୍ ଛଡ଼େଇ ମହିଳା ଅଧିକାରୀଙ୍କ ନାଲିଆଖି। ପରେ ଭୁଲ ବୁଝାମଣା କହି ତୋଷ ଛଡ଼େଇବାକୁ ପୋଲିସର ଚାଲାକି। କ'ଣ ଚେକିଂ କରୁଛନ୍ତି? ଶନିବାର ବିଳମ୍ବିତ ରାତିରେ ବାଲିଅନ୍ତା ବଜାରରେ ଗାଡ଼ି ଚେକିଂ କରୁଥିଲା ପୋଲିସ। ଗାଡ଼ିବାଲାଙ୍କ ଠାରୁ ଚାଲାଣ ବି କଟା ଯାଉଥିଲା। ସେହି ରାସ୍ତା ଦେଇ ଯାଉଥିବା ଅର୍ଗସ୍ ନ୍ୟୁଜ୍ର ପ୍ରତିନିଧି ଏହାର ଭିଡ଼ିଓ ଉତ୍ତୋଳନ କରିଥିଲେ। ଏହି ସମୟରେ ସେଠାରେ ଡ୍ୟୁଟିରେ ଥିବା ବାଲିଅନ୍ତା ଥାନା ଆଇଆଇସି ରବୀନ୍ଦ୍ରନାଥ ମେହେର ଆପତ୍ତି ଉଠାଇବା ସହ ଭିଡ଼ିଓ ବନ୍ଦ କରିବାକୁ ତାଗିଦ କରିଥିଲେ। ଅର୍ଗସ୍ ପ୍ରତିନିଧି ବୋଲି ପରିଚୟ ଦେବା ପରେ ବି ନାଲିଆକି ଦେଖାଇଥିଲେ ଆଇଆଇସି। ସେଠାରେ ଚାଲାଣ କାଟୁଥିବା ଜଣେ ମହିଳା ଏସ୍ଆଇ ଅର୍ଗସ୍ ପ୍ରତିନିଧିଙ୍କ ହାତରୁ ଫୋନ୍ ଛଡ଼ାଇ ଭିଡ଼ିଓ ଡିଲିଟ୍ କରିଦେଇଥିଲେ। ଏନେଇ ପଚାରିବାରୁ ଭୁଲ ବୁଝାମଣାରୁ ଏପରି ହୋଇଛି ବୋଲି ଫୋନ୍ରେ ସଫେଇ ଦେଇଛନ୍ତି ଆଇଆଇସି ରବୀନ୍ଦ୍ର ମେହେର। ଠିକ ଅଛି, ଆପଣ ଭଲ ବ୍ୟବହାର କଲେ, କିନ୍ତୁ ଆପଣଙ୍କ ଜୁନିୟର ଯଦି ଯାଇକି ମୋବାଇଲ ନେଇକି ଡିଲିଟ୍ କରିବେ, ଏଇଟା କ'ଣ ଠିକ? ନାଇଁ, ସେମିତି ହୁଏ ଭାଇ। ଅନ୍ ଡ୍ୟୁଟି କିଏ ଥିଲା ହେଲେ କ'ଣ ଏଇଟା ମିସ୍ ଅଣ୍ଡରଷ୍ଟାଣ୍ଡିଂ? ଗୋଟେ ଗୋଟେ ଏଇଟା ହେଉଛି ମିସ୍ ଅଣ୍ଡରଷ୍ଟାଣ୍ଡିଂ। କିଏ ଇଣ୍ଟେନ୍ସନାଲ ଗୋଟେ ସାମ୍ବାଦିକ ହେଇଥିବ, ମିସ୍ ଅଣ୍ଡରଷ୍ଟାଣ୍ଡିଂ ହୁଏ, କିନ୍ତୁ ସାମ୍ବାଦିକ କହିଲା କିନ୍ତୁ ତାଙ୍କୁ ପରିଚୟ ଦେଲା ପରେ ତାଙ୍କୁ ଭଲ ବ୍ୟବହାର ଦେଖାଯିବ। ମହିଳା ଏସ୍ଆଇଙ୍କ ଆଚରଣକୁ ନେଇ ପଚାରିବାରୁ ଛୋଟ ଛୁଆ ଗୁଡାକ କହି ପ୍ରସଙ୍ଗକୁ ଏଡାଇବାକୁ ଚେଷ୍ଟା କରୁଛନ୍ତି ଥାନା ଅଧିକାରୀ। ନାଇଁ, ତାଙ୍କୁ ପଚାରୁନାହାନ୍ତି, ଆମେ ତାକୁ ଖରାପ ବ୍ୟବହାର କରୁଛୁ। ଭିଡିଓ ରଖିଛି, ସେ ଭିଡିଓଟା ଡିଲିଟ୍ କଲା ପରେ ତାଙ୍କୁ ସେ ପିଲାଟାକୁ ପଚାରନ୍ତୁ ଯେ ଆପଣଙ୍କୁ ଆଇଏସି କିଛି ଖରାପ ବ୍ୟବହାର କରିଲେ କି ଆପଣଙ୍କୁ ଜୁନିୟର ନେଇକି ଡିଲିଟ୍ କରିଛନ୍ତି ସେ କହୁଛି। ହଁ, ତ ଯାହା ବି ସେ ଛୋଟ ଛୁଆ ଗୁଡାକ ସେମାନେ କଣ ଜାଣି, ମୁଁ ତ ନିଜେ ଆଇଏସି ସାର୍ ତାଙ୍କୁ ଜାଣିଲା ପରେ ସାମ୍ବାଦିକ ଆମେ କେବେ ଦେଖା ବି ହେଇନୁ। ଏବେ ପ୍ରଶ୍ନ ଉଠୁଛି, ପୋଲିସ ଭଳି ଦାୟିତ୍ୱପୂର୍ଣ୍ଣ ସେବାରେ କାର୍ଯ୍ୟରତ ଅଧିକାରୀ ଛୋଟ ଛୁଆ ହେଲେ କିପରି? କାହିଁକି ଚାଲାଣ କଟାଯିବାର ଭିଡ଼ିଓ ଉତ୍ତୋଳନକୁ ନେଇ ଚିହିଁକି ଉଠିଲେ ପୋଲିସ ଅଧିକାରୀ? ଚାଲାଣ କାଟିବା ନାଁରେ ଚାଲିଥିଲା କି କିଛି ବେଆଇନ କାରବାର? ଚାଲାଣ ଅର୍ଥ ଆତ୍ମସାତ ପାଇଁ ହେଉଥିଲା କି ପ୍ରୟାସ? ପରିଚୟ ଦେବା ପରେ ବି କାହିଁକି ଦୁର୍ବ୍ୟବହାର କଲେ ଆଇଆଇସି? ପୋଲିସ ଟିଜି ଏ ଘଟଣାରେ ନେବେ କି କାର୍ଯ୍ୟାନୁଷ୍ଠାନ? ଯଦି କର୍ତ୍ତବ୍ୟରତ ସାମ୍ବାଦିକଙ୍କ ପ୍ରତି ଏପରି ଆଚରଣ, ତାହେଲେ ସାଧାରଣ ଜନତାଙ୍କ ପ୍ରତି କେମିତି ହେଉଥିବ ବ୍ୟବହାର? ଭୁବନେଶ୍ୱର ଅଭିନୟ ଆଦିତ୍ୟଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।